ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ଯାଞ୍ଚ ପରେ ଆସିଲା ପ୍ରାର୍ଥୀ ତାଲିକା ରାଜ୍ୟରେ ଗତ ଚବିଶ ଘଣ୍ଟାରେ ସାତ ହଜାର ଦୁଇଶହ ଏକାନବେ ସଂକ୍ରମିତ ଚିହ୍ନଟ ପାଞ୍ଚ ମୃତ ଆଜିଠୁ ଓଡ଼ିଶା ଓପନ୍ ଆନ୍ତର୍ଜାତିକ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଖେଳାଳି ଆସିବା ଆରମ୍ଭ ରାଜ୍ୟରେ ଆସନ୍ତା ଦୁଇ ଦିନ ଧରି ବର୍ଷା ଲାଗି ରହିବ ୟେଲୋ ୱାର୍ଣ୍ଣିଂ ଜାରି ପ୍ରାର୍ଥୀପତ୍ର ପ୍ରତ୍ୟାଖ୍ୟାନ ହେବାରୁ ବ୍ଲକ୍ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଗର୍ଭବତୀ ମହିଳା ନବରଙ୍ଗପୁର କେନ୍ଦ୍ରାପଡ଼ା ଜିଲ୍ଲାର ଶହେ ସତେଇଶ ୱାର୍ଡ଼ ସଭ୍ୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀପତ୍ର ନାକଚ ହେଲା ମହାନଦୀ କୂଳରେ ବୁଲୁଛି ଘଡ଼ିଆଳ କମ୍ଭୀର ଗ୍ରାମବାସୀ ଆତଙ୍କିତ ଧିବରମାନଙ୍କୁ ମାଛ ଧରିବା ପାଇଁ ବାରଣ କଲା ପ୍ରଶାସନ ଦୋକାନୀ ଡାକ୍ତର କମ୍ପାନୀ ସମସ୍ତେ ମେଣ୍ଟ ଗରିବଙ୍କ ପାଖରେ ପହଞ୍ଚୁନି ଜନଔଷଧି आज सुप्रिमकोर्टिया ग्रामञ्चल विवाद ममार शुण ओडा आन्ध्रमा पीसीसी सभापति निरंजन निरञ्जन पट्टनायकना ट्विट गरिदेले सूचना मध्यप्रदेशियर हस्पिटाल पाँच दिन र शिशुकन्या कोरोना मृत आज महाराष्ट्रले खोल स्कूल कोविड नाइन्टिन संक्रमण जुन सट्डाउन रहने स्कुल शिक्षार्थी नमाज पाठ पाठको हिन्दू सङ्गठन र विरुद्ध आरम्भलादन्त ହିମାଚଳରେ ତୁଷାରପାତ ଟ୍ରାକିଂରୁ ଫେରୁଥିଲାବେଳେ ଦୁଇ ବାଳକ ମୃତ ସାତଶହ ସଡ଼କରେ ଯାନବାହନ ଚଳାଚଳ ବନ୍ଦ ବଜାରକୁ ଆସୁଛି ଇଲେକ୍ଟ୍ରୋନିକ୍ସ ବାଇକ୍ ଥରେ ଚାର୍ଜ କଲେ ଗଡ଼ିବ ଦୁଇଶହ କିଲୋମିଟର ଆକର୍ଷଣୀୟ ଲୁକ୍ ପାକିସ୍ତାନରେ କରୋନା କାଳରେ ଦର ବୃଦ୍ଧି ବଢ଼ାଇଛି ଚିନ୍ତା ଇମ୍ରାନ୍ ଶୁଣାଇଲେ ଦୁଃଖର କାହାଣୀ ଆମେରିକାବାସୀଙ୍କୁ କରୋନାରୁ ସାମାନ୍ୟ ଆଶ୍ୱସ୍ତି ଚବିଶ ଘଣ୍ଟାରେ ଏକ ଦଶମିକ ନଅ ସାତ ଲକ୍ଷ ନୂଆ ପଜିଟିଭ୍ ଲସ୍ ଏଞ୍ଜେଲସ୍ ନିକଟରେ ହାଉସ୍ ପାର୍ଟିରେ ଅତର୍କିତ ଗୁଳିଚାଳନା ଚାରି ମୃତ ନାଟୋ ରୋଷ ସେନା ମୁହାଁମୁହିଁ ୟୁକ୍ରେନ୍ ଉପରେ ଆକ୍ରମଣ କଲେ ଜବାବ ଦେବୁ କହିଲା ଆମେରିକା ତୃତୀୟ ଦିନିକାରେ ଲଢ଼ିଲେ ଦୀପକ ଚାହାଲ ଟିମ୍ ଇଣ୍ଡିଆର ମୂଳ ପୁଚ୍ ତିନି ଶୂନ ଶୃଙ୍ଖଳା ଜିତିଲା ଦକ୍ଷିଣ ଆଫ୍ରିକା